Oh,
ତାତା କ'ଣ ମାନେ ପିତା ତାର ସତ୍ୟ କରିଛନ୍ତି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ସେ ସୁବଦନୁ ଭଗ୍ନ କରିବ ତା ଭଳି ସୀତା ସୁନ୍ଦରକୁ ସେ ବିବାହ କରିବ ଏହା କ'ଣ ସତ ସବୁ ଝିଅମାନେ ଏମିତି କୁହନ୍ତି କିନ୍ତୁ ସେମାନେ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ଏ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଭୁଲି ଯାଆନ୍ତି ତୁ ସତ କହୁଛୁ ପୋଲା ତୁ ଆମମାନଙ୍କୁ କେବେ ବି ଭୁଲିବୁନି ହଉ ଠିକ୍ ଅଛି ତେବେ ଚାଲ ପୋଲା ପିଲାଦିନରେ ମିଛି ମିଛିରେ ଖେଳ ଖେଳି ଆମେ ଆନନ୍ଦରେ ଯିବା ଦେଖୁଛୁ ନା ବୋଇଲ ପୁଣି ସଞ୍ଜାଳତି ହୋଇଗଲାଣି ଚାଲିଲେ ବୋଇଲ ଆମେ ସଞ୍ଜାଳତି ଦେଇ ଶୀଘ୍ର ଫେରିଯିବା ତେବେ ପିତା ତାର ଅପେକ୍ଷାରେ ତେବେ ସ୍ୱୟଂରେ ଲାଗି ତେବେ ଚାଲ ବୋଇଲ